ମୁଁ ଆମ ଓଡ଼ିଶାର ପୁରା ଉତ୍କଳର ଲୋକକଳାକୁ ପରିବେଷଣ କରିବାକୁ ଯାଉଛି, ତାର ସାର ତତ୍ତ୍ୱକୁ ପରିବେଷଣ କରିବାକୁ ଯାଉଛି। ତେବେ ଅଳ୍ପ କଥା ଅଳ୍ପ କବିତା ଦେଇଥିବା ସୁଯୋଗ ପାଇଁ ପ୍ରଥମେ ଧନ୍ୟବାଦ ଦେବି। ଏକ ପରିବାର ଯେଉଁଠି ପର ବୋଲି ମନେ ହୁଏ ନାହିଁ, ଅତି ଆପଣାର ପରିବାର। ତେଣୁ ଅଳ୍ପ କଥା ଅଳ୍ପ କବିତାକୁ ନମସ୍କାର ଜଣାଇ ମୁଁ ମୋର ଆରମ୍ଭ କରୁଛି। ପ୍ରଥମତଃ ଲୋକକଳା। ଲୋକ କହିଲେ ଗୋଷ୍ଠୀ ବା ସମାଜ ଏବଂ କଳା ହେଉଛି ସୌନ୍ଦର୍ଯ୍ୟର ପରିଭାଷା। ଏଣୁ ଲୋକମାନଙ୍କ ଦ୍ୱାରା ସୃଷ୍ଟ କଳାକୁ କୁହାଯାଏ ଲୋକକଳା। ଲୋକମାନଙ୍କ ହୃଦୟ ସ୍ପନ୍ଦନରୁ ସହଜରେ ପ୍ରକାଶିତ କଳା ହିଁ ଲୋକକଳା। ଏଗୁଡ଼ିକ ସ୍ୱାଭାବିକ ଜୀବନଧାରା ସହ ଜଡ଼ିତ। ଓଡ଼ିଶାର ଲୋକକଳା ଅନନ୍ୟ ସାଧାରଣ। ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତିର ମହାସଙ୍ଗମର ନିଛକ ଚିତ୍ର ଏଥିରେ ଝଲକୁଥାଏ ତ ବୌଦ୍ଧ ବ୍ରାହ୍ମଣୀୟ ଚଳନର ଅପୂର୍ବ ସମନ୍ୱୟର ନିଦର୍ଶନ ବହନ କରେ ଆମ ଉତ୍କଳୀୟ ଲୋକକଳା। ଓଡ଼ିଶାର ଲୋକଗୀତ, ଲୋକନୃତ୍ୟ, ଲୋକ କାହାଣୀ, ପଟ୍ଟଚିତ୍ର, ଚାରୁକଳା ଅନ୍ୟତ୍ର ବିରଳ। ଧାର୍ମିକ ବିଶ୍ୱାସ, ରୀତିନୀତି, ସାମାଜିକ ସୌହାର୍ଦ୍ଦ୍ୟ, କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ହସ୍ତତନ୍ତ, ଶିକାର ଓ ଆମୋଦ ପ୍ରମୋଦ ଆଦି ଦୈନନ୍ଦିନ କାର୍ଯ୍ୟାଦିରୁ ଆମ ଲୋକକଳା ଉତ୍ପନ୍ନ ଏବଂ ସମୃଦ୍ଧ। ଉତ୍ପତ୍ତି ଦୃଷ୍ଟିରୁ ଆମ ଲୋକକଳା ଅନ୍ୟାନ୍ୟ ଲୋକକଳା ସହ ସାମଞ୍ଜସ୍ୟ ରଖିଲେ ମଧ୍ୟ, କୁହନ୍ତୁ ତ, ବ୍ୟାପକତା ଦୃଷ୍ଟିରୁ ଏହା ଅନନ୍ୟ ନୁହେଁ କି? ଉତ୍କଳୀୟ ଲୋକକଳାରେ ନବରସର ଆସ୍ୱାଦନ ହୁଏ। କେଉଁଠି ଭୟାନକ ରସର ଛାତିଥରା ଦୃଶ୍ୟ ତ କେଉଁଠି ଶୃଙ୍ଗାର ରସର ପ୍ରାଣ ଆହ୍ଲାଦକର ଛବି। ପ୍ରକୃତିର ବିଭିନ୍ନ ଉପାଦାନମାନଙ୍କୁ ପରିଧିଷ୍ଟ କରି ପ୍ରାଣବନ୍ତ ଆମ ଲୋକକଳା। ପ୍ରକୃତି ପ୍ରେମ ଓ ଆଧ୍ୟାତ୍ମିକତା ରସରେ ଉବୁଟୁବୁ ଆମ ସଂସ୍କୃତି ଏବଂ ଆମ ଲୋକକଳା ପ୍ରାୟ 2500 ବର୍ଷ ପୂର୍ବର ସମୃଦ୍ଧ ଐତିହ୍ୟର ପ୍ରତିଫଳକ। ଆମ ଲୋକକଳା ଆମ ଅସ୍ମିତା। ତେବେ ବିବିଧତାପୂର୍ଣ୍ଣ ଆମ ଲୋକକଳାର ମୂର୍ତ୍ତ ଓ ଅମୂର୍ତ୍ତ ରୂପ ନିଜ ସ୍ୱରୂପ ବିଦୀର୍ଣ୍ଣ କରୁଥିବା ବେଳେ କେଉଁଠି ନା କେଉଁଠି ଆଜିର ଏହି ଅଳ୍ପ କଥା ଅଳ୍ପ କବିତା କରିଥିବା ଆୟୋଜନ ଆମର ଏହି ଅମୂଲ୍ୟ କଳାତ୍ମକ ଧରୋହରର ସଂରକ୍ଷଣ ପାଇଁ ସୁଯୋଗ ଦେଇଛି। ଅଳ୍ପ କଥା ଅଳ୍ପ କବିତା ଏ ଦିଗରେ ବତିଘର ଭଳି କାର୍ଯ୍ୟ କରୁଛି। ଲୋକଗୀତ ହିସାବରେ ଗାଥା ଗୀତିକା, କାନ୍ଦଣା ଗୀତ, ଲାଉଧୁଡ଼ି ଗୀତ, ମଇଁଶାଳ ଗୀତ, ଦୋଳି ଗୀତ, ହୁମ ଗୀତ, ହଳିଆ ଗୀତ, କରମା ଗୀତ, ଝୁମର ଗୀତ, ପାଲା ଗୀତ, ଦାସକାଠିଆ ଗୀତ, ଚକୁଳିଆ ପଣ୍ଡା ଗୀତ ଇତ୍ୟାଦି ଗୀତ, ଯେଉଁଥିରେ ସାମାଜିକ ଭାବଧାରା ନିର୍ମଳ ଝର ସ୍ରୋତସ୍ଫୂର୍ତ୍ତ ଭାବେ ପାହାଡ଼ିଆ ଝରଣା ଭଳି ପ୍ରବାହିତ ହୁଏ, ଯହିଁରେ ରାଗ ରାଗିଣୀ ତାଳଲୟର ବନ୍ଧନ ନଥାଏ, ଯାହା ସାହିତ୍ୟର କଳାତ୍ମକ ମୂଲ୍ୟର ତାମଝାମରୁ ସ୍ୱତନ୍ତ୍ର, ଯହିଁରେ ଥାଏ ସରଳ ଓଡ଼ିଆ ପ୍ରାଣର ଅସାଧାରଣ ସୌନ୍ଦର୍ଯ୍ୟବୋଧ, ସରସତା, ରସିକତା ଓ ହୃଦୟବତା। ତେବେ ଲୋକ ପରିବେଶ ବିନା ଆମ ଲୋକକଳା, ପାନଗୁଆ ଥୁଆ କଦଳୀ ପଟୁଆ ଓ କାର୍ତ୍ତିକ ମାସର ଶୀତୁଆ ସକାଳ ବିନା ଆ କା ମା ବୋଇ, ମା କୋଳରେ ଅବୋଧ ଶିଶୁ ବିନା ଧୋରେ ବାୟା ଧୋ, କୁମାର ପୂର୍ଣ୍ଣିମା ଓ କୁଆଁରୀ କନ୍ୟାଙ୍କ ବିନା କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ କନ୍ତାର ଭାବ ପ୍ରସ୍ଫୁଟିତ କରିପାରେ? ମାଣବସା ବିନା ଲକ୍ଷ୍ମୀ ପାଦ ଯୋଡ଼ିଛି ତାର ସ୍ଥିତି କ'ଣ? ଅଖମୁଠି ବିନା ଟୋକେଇ ସଜାର ମାନେ କ'ଣ? ରଜପାନର ଲବଙ୍ଗ ଖିଲ ବିଦ୍ୟାଳୟ ଶିକ୍ଷାରେ କେତେ ଦୂର ସମ୍ଭବ? ବିନା ପର୍ବପର୍ବାଣୀରେ ଓଡ଼ିଆ ଲଳନାଙ୍କ ଅଳତା ଭିଜା ପାଦ ବି ଫିକା ଦିଶେନି କି? ଏବଂ ପଞ୍ଚଦେବଙ୍କ ବନ୍ଦନାତେ ରାଉତ ରାଉତାଣୀଙ୍କ ଚୈତି ଘୋଡ଼ା ନାଚ ଆଜି ସାଂସ୍କୃତିକ ପରିବେଶ ବିନା ନିରସ ଓ ନିରର୍ଥକ ନୁହେଁ କି? ତେବେ କହ୍ନେଇ ପାଇଁ ଦୋଳଯାତ୍ରା ଉକ୍ତିଟି ସାର୍ଥକ ଅଟେ। ସମ ଅବସ୍ଥା ଆମ ଲୋକ କାହାଣୀର। ମନରୁ ମନକୁ, ଶ୍ରୁତିରୁ ଶ୍ରୁତିକୁ, ସ୍ମୃତିରୁ ସ୍ମୃତିକୁ ଏହାର ଗତି। ବାସ୍ତବ ଜୀବନଧାରାର ସ୍ୱାଭାବିକ ଘଟଣା, ଅଭିଜ୍ଞତା ସହ ଅଲୌକିକତା, କଳ୍ପନା ପ୍ରସୂ କେତେ ଚିତ୍ତାକର୍ଷକ। ଜେଜେମାର କୁହୁକ ପେଡ଼ିରୁ ଏହା ବାହାରି ସାତତାଳ ପଙ୍କଠାରୁ ଆରମ୍ଭ କରି ରାଜା ମହାରାଜାଙ୍କ ପ୍ରାସାଦ ମଧ୍ୟ ଦେଇ ପରିରାଇଜରେ ପହଞ୍ଚାଇ ଦିଏ। ତେବେ ଏ ଲୋକ କାହାଣୀ ଅବା ପାଠ୍ୟକ୍ରମରେ ଅବା କୌଣସି ଆୟୋଜନରେ ଅବା ଜୀବିତ ରହିପାରିବ? କେବେ ନୁହେଁ। ଏହାର ସଜୀବତା ଲୋକ ପରିବେଶରେ ହିଁ ଜଣାପଡ଼େ। ଲୋକନାଟ୍ୟ ଓ ଲୋକନୃତ୍ୟ ମଧ୍ୟରେ କେନ୍ଦ୍ରାପଡ଼ାର ସଖୀ କଣ୍ଢେଇ ନାଚ, ପୁରୀର ଗୋଟି ପୁଅ ନାଚ, ନାଗା ନାଚ, ଗଞ୍ଜାମର ଦଣ୍ଡ ନାଚ, ପ୍ରହ୍ଲାଦ ନାଟକ, ତା ଛଡ଼ା ପଶ୍ଚିମ ଓଡ଼ିଶାର ଛଉ ନୃତ୍ୟ, ଝୁମର ନୃତ୍ୟ ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ପ୍ରଚଳିତ ଦେଶିଆ ନାଚ, ପରଜା ନାଚ, କନ୍ଧ ନାଚ, ପୋୟା ନାଚ ଇତ୍ୟାଦି ନାଚ ଅଦ୍ୟାବଧି ଜୀବିତ। ଏଭଳି ନାଚ ଅଞ୍ଚଳ ବିଶେଷ ଓ ଗୋଷ୍ଠୀ ବିଶେଷଙ୍କର ଜୀବନଧାରାର ନିଦର୍ଶନ। ଆଉ ଲୋକକଳା, ସେ ତ ମୋ ଓଡ଼ିଆଣୀର ପଣତ କାନିରେ ରହେ। ଖଣ୍ଡୁଆ ପାଟ, ସମ୍ବଲପୁରୀ ପାଟ, ବଙ୍କାଇ ପାଟ ଆଉ କୋଟପାଟ ଶାଢ଼ୀ। ଲୋକକଳା ତ ମୋ ଓଡ଼ିଆଣୀର ପଣତ କାନିରେ ହିଁ ଲୁଚି ରହେ। ଆଉ ଜଗନ୍ନାଥ ସଂସ୍କୃତି ବିନା ମୋ ଲୋକକଳା ନିଜକୁ ଅସ୍ତିତ୍ୱ ହରା ମନେ କରେ। 12 ମାସରେ 13 ପର୍ବ, ଆଉ ସବୁ ପର୍ବ ସହ ଜଡ଼ିତ ସ୍ୱତନ୍ତ୍ର ଲୋକକଳା। ତେଣୁ ଓଡ଼ିଆ ଜାତି ଯାହା ବି ହେଉନା କାହିଁକି, ଓଡ଼ିଆ ଜାତି ଯେପର୍ଯ୍ୟନ୍ତ ନିଜ ଲୋକକଳା ପ୍ରତି ଆସ୍ଥା, ଆଶା, ରୁଚି ଓ ଭଲ ପାଇବା ରଖିଥିବ, ସେ ପର୍ଯ୍ୟନ୍ତ ଆମ ଲୋକକଳା ସଜୀବ, ସପ୍ରାଣ ଓ ସତେଜ ହୋଇ ଉଠୁଥିବ। ଧନ୍ୟବାଦ।